ଆପଣ ତ ଓଡ଼ିଶାରେ ଘରେ ଘରେ ପରିଚିତ ହେବେ, କେବେ ନାହିଁ ଯେ ଆଗକୁ ରାଜନୀତି କରିବି ଇଚ୍ଛା ନାହିଁ? ଇଚ୍ଛା ଅଛି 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 ଅଛି, ତାର ବି କାରଣ ଅଛି। ମୋ ବାପା ଏବେ ଚାଲିଗଲେଣି। ବାପା ଥିଲାବେଳେ, ବାପା ଯେବେ ତାଙ୍କର ଯେତେବେଳେ ବହୁତ ଦେହ ସିରିୟସ୍ ହେଇଯାଇଥିଲା, ଜଷ୍ଟ ଗୋଟେ ଏମିତି କଥା ପଢ଼ ପଢ଼ୁ ରାଜନୀତି କଥା ଏମିତି ପଡ଼ିଥିଲା, ପଲିଟିସିଆନ୍ଙ୍କ କଥା ପଡ଼ିଥିଲା। ମୁଁ ଜଷ୍ଟ କହିଲି, ମୁଁ କହିଲି ବାପା ମୋତେ ଟିକେ ଇଚ୍ଛା ହେଉଛି ଯିବା ପାଇଁ। ବାପା କହିଲେ ହଁ ତୁ କରିପାରିବୁ। ମୁଁ କହିଲି ନା ମ, ମୁଁ କେଉଁଠୁ କରିପାରିବି ରାଜନୀତି? ମୁଁ କହିଦେଲି ତ ମୁଁ କେମିତି ଇଚ୍ଛା ହେଉଛି ବୋଲି। ତ ବୋଉର ଇଚ୍ଛା ନାହିଁ, ବୋଉ ମନା କରିବ ନାହିଁ, କିନ୍ତୁ ବାପାଙ୍କର ଇଚ୍ଛା ଥିଲା। ଆଉ ବାପାଙ୍କର ମୋତେ ନେଇକି ଯାହା ଯାହା ଇଚ୍ଛା, ଯାହା ଯାହା ସ୍ୱପ୍ନ, ସବୁ ମୁଁ ପୂରଣ କରିଛି। ଆଉ ଗୋଟେ ରହିଯାଇଛି ରାଜନୀତିଟା ଅଛି, ମୁଁ ଜାଣିନି ବଟ୍ ଆଗକୁ ସୁଯୋଗ ମିଳିଲେ ରାଜନୀତି କରିବେ। ହଁ ଇଚ୍ଛା ଅଛି, ଦେଖିବେ। ଏ ନେତା ଶୁଣୁଥିବେ, ମୁଁ ତ ପିକ୍ କରିପାରନ୍ତି ଆପଣଙ୍କୁ, ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି। ନା ଏବେ ନୁହଁ, ଏବେ ନୁହଁ, ଏବେ ମୁଁ ଗୀତକୁ ଛାଡ଼ିକି କୁଆଡ଼େ ଯିବି? ମାଇଲ୍ସ ଟୁ ଗୋ ଗୀତରେ ନାହିଁ, ମୋର ଗୀତ ମାଇଲ୍ସ ଟୁ ଗୋ। ହଁ ହଁ, କିନ୍ତୁ ଗୋଟେ ଜିନିଷ ଦୀପ୍ତି ରେଖା, ଆପଣ ସବୁବେଳେ ଇଣ୍ଡିଆନ୍ ଏଥନିକରେ ଦେଖାଯାଆନ୍ତି, ୱେଷ୍ଟର୍ଣ୍ଣ ଆଟାୟାର୍ରେ ବହୁତ କ୍ୱଚିତ। ବାପାଙ୍କର ମନା, ଏବେ ଟିକେ ଟିକେ ମୁଁ ଟ୍ରାଏ କରୁଛି ପିନ୍ଧିବା ପାଇଁ। ପିନ୍ଧିଲେ ବି ସେତେ ତ ଆଉ ଓପନ୍ ଅପ୍ ହେଇକି ପିନ୍ଧି ହେବନି, ବଟ୍ ମୁଁ ଏଥିରେ ମୋ ଖୁସିରେ ମୋତେ ଭଲ ଲାଗେ। ଶାଢ଼ୀ ସାଲୱାର ଗାଉନ୍ସ ଏମିତି ଇଣ୍ଡିଆନ୍ ୱେର୍ ସବୁ ଭଲ ଲାଗେ। ଏବେ ତ ଦୁର୍ଗା ପୂଜା ଚାଲିଛି, ଆପଣଙ୍କ ଫେଭରାଇଟ୍ ବନ୍ଦନା କ'ଣ, ଯାହା ଆପଣଙ୍କ ଫେଭରାଇଟ୍? ଜୟ ମା ଦୁର୍ଗା, ଦୁର୍ଗା ତିନ ସିନେମା, ସିଂହ ବାହିନୀ ଶକ୍ତି ଦାୟିନୀ, ସିଂହ ବାହିନୀ ଶକ୍ତି ଦାୟିନୀ, ମୁକ୍ତି ପ୍ରଦାୟିନୀ ମା, ମା ମୁକ୍ତି ପ୍ରଦାୟିନୀ ମା। ଜୟ ମା ଦୁର୍ଗେ, ଦୁର୍ଗତି ନାସିନୀ ମା। ଆପଣ କିନ୍ତୁ ତିନୋଟି ପ୍ରଶ୍ନ ଦୁଇଟି ଶବ୍ଦରେ ଉତ୍ତର ଦେବେ, ଆଇଦର ଜରୁରୀ ଆର୍ ମଜବୁରୀ। ଆପଣ ମଟନ୍ ଖାଇବା ପାଇଁ ଭାରି ଭଲ ପାଆନ୍ତି, ଏବେ କିନ୍ତୁ ଖାଉନାହାନ୍ତି, ଜରୁରୀ ନା ମଜବୁରୀ? ଜରୁରୀ। ଗୀତକୁ ହିଟ୍ କରିବା ପାଇଁ ନାଚ ବହୁତ ଦରକାର, ଆପଣ କିନ୍ତୁ ଅଧିକ ନାଚନ୍ତି ନାହିଁ, ଜରୁରୀ ନା ମଜବୁରୀ? ଜରୁରୀ। ସିନେମା ହଉ କି ଗୀତ, ତାକୁ ଜବରଦସ୍ତ ମାର୍କେଟିଂ କରିବା ପାଇଁ ଟିକେ କଣ୍ଟ୍ରୋଭର୍ସି କରିବା ବି ଉଚିତ ଭାବିଥାନ୍ତି, ଇଏ ଜରୁରୀ ନା ମଜବୁରୀ? ମଜବୁରୀ ହେଇଥିବ, ମଜବୁରୀ ହେଇଥିବ, ମୁଁ ଜାଣିନି। ସୋକୁ ୱାଇଣ୍ଡ ଅପ୍ କରିବା ଆପଣଙ୍କର ସେ ଭଜନରୁ। ଆଇ କିରି ନନ୍ଦିନି ନନ୍ଦିତ ମେଦିନି ବିଶ୍ୱ ବିନୋଦିନି ନନ୍ଦନୁତି, ଗିରିବର ବିନ୍ଧ୍ୟ ଶିରୋଦିନି ବାସିନି ବିଷ୍ଣୁ ବିଳାସିନି ଜିଷ୍ଣୁନୁତି, ଭଗବତୀ ହେ ସିତି କଣ୍ଠ କୁଟୁମ୍ବିନି ଭୂରି କୁଟୁମ୍ବିନି ଭୂରି କୃତି, ଜୟ ଜୟ ହେ ମହିଷାସୁର ମର୍ଦ୍ଦିନି ରମ୍ୟ କପର୍ଦ୍ଦିନି ଶୈଳସୁତେ। ଦୀପ୍ତିରେଖା ବହୁତ ବହୁତ ଧନ୍ୟବାଦ, ଆଜି ଖୋଲା କଥାରେ ଖୋଲିକି ଅନେକ ଆଲୋଚନା କଲେ। ଆପଣ ଏମିତି ଭଲ ଭଲ ଗୀତ ଗାଉଥାନ୍ତୁ, ଆଉ ଲୋକଙ୍କ ଭିତରେ ଆହୁରି ଅଧିକ ପରିଚିତି ଲାଭ କରନ୍ତୁ, ଯାହାକି ଆପଣଙ୍କର ଗୋଟିଏ ଇଚ୍ଛା ଅଛି ଆଗକୁ ପୂରଣ ଅପେକ୍ଷାରେ, ରାଜନୀତି କରିବେ, ରାଜନେତା ହେବେ।